ଗତକାଲି ଆମେ ହାଟ ଯାଇଥିଲୁ ତ ହାଟରୁ ଆମେ କାଇ ନେଇକି ଆସିଥିଲୁ ଆଉ ଗତକାଲି ଆମେ ହାଟରୁ ଯୋଉ କାଇ ଆଣିଥିଲୁ ସିଏ ଆସିଛି କାଇ ଖାଇବା ପାଇଁ ଏତେ ଦୂରରୁ ମୁଁ ତାକୁ କହିଲି କାଇ ଚଟଣି ତ ଖାଇଛୁ କାଇ ଆଚାର ବନେଇକି ତତେ ଦେବି ତ ନେଇକି ଯିବୁ ଭଲ ବି ରହିବ ତ ମୁଁ ତାକୁ କାଇ ସଫା କରିବା ପାଇଁ ପଠେଇଛି ଆପଣମାନେ ଦେଖନ୍ତୁ ସେ କେମିତି ସଫା କରୁଛି ଦେଖନ୍ତୁ लेकिन ये साला कर क्या रहा है यहाँ पे ସେ କାଇ ଖାଇବ ବୋଲି ଏତେ ଦୂରରୁ ନବରଙ୍ଗପୁରରୁ ଆସିଛି ଆଉ ଦେଖିଲା ବେଳକୁ ମୁଁ ତାକୁ କହିଲି ତୁ କାଇ ସଫା କରିଦେ ମୁଁ ତୋ ପାଇଁ କାଇ ଆଚାର ବନେଇକି ରଖିବି ନେଇକି ଯିବୁ ଦେଖନ୍ତୁ କେମିତି ସଫା କରୁଛି लेकिन एक सेकंड ଗୋଟେ ଗୋଟେକୁ ଅପରେସନ କରିକି ତାଙ୍କ ପେଟରୁ ମାଂସ କାଢିକି ପୁରା ସଫା କରୁଛି ମାନେ ଆପଣ ପାଗଳ ହେଇଯିବ ଏତେ ଗୁଡା ଅଛନ୍ତି ସେ କେତେବେଳେ ସବୁ ସଫା କରିକି ସାରିବ ଆଉ ଟାଇମ ଦେଖନ୍ତୁ 10:30 11ଟା ବେଳକୁ ସେ ସଫା କରିକି ये सब क्या देखना पड़ रहा है अच्छा है मैं अंधा हूँ ସାରିବ এইଭଳିଆ ଦେଖନ୍ତୁ ମୁଁ କାଇ ଆଚାର ବନେଇଛି এটা ବହୁତ ଦିନ ରୁହେ ବି ଆଉ ଭଲ ବି ରୁହେ ଷ୍ଟୋର କରିକି ରଖିବେ ଆପଣମାନେ ଯଦି ରେସିପି ଦରକାର ଆପଣମାନେ ମୋତେ କମେଣ୍ଟ କରିବେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କେମିତି କ'ଣ କାଇ ଆଚାର କରାଯାଏ ଏମିତି ସଫା କରିଦା ହେଲା ସଫା କରିବୁ 12ଟା ବେଳେ ସରିବ ତୋର